ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଖଜୁରିଆକଟା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 25ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ରଙ୍ଗର ଚିକମିକ ଆଲୋକ ସାଙ୍ଗକୁ ସଙ୍ଗୀତର ସୁରେ ସୁରେ ଉତ୍ସବ ମୁଖର ହୋଇଉଠିଛି ସମ୍ପୂର୍ଣ୍ଣ ପରିବେଶ। କମିଟିର ସଭାପତି ଅଭିରାମ ସାହୁଙ୍କ ପୌରାଧ୍ୟକ୍ଷରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶାର ଶିକ୍ଷା ବିକାଶ ସମିତି ସଭାପତି ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ସ୍ନାୟୁଶଲ୍ୟ ବିଭାଗର ପ୍ରଫେସର ଡକ୍ଟର ରବି ନାରାୟଣ ପଣ୍ଡା ଯୋଗ ଦେଇଥିବା ବେଳେ ଶିକ୍ଷା ହେଉଛି ଜୀବନର ଆଲୋକ ବାର୍ତ୍ତା, ଏଣୁ ଶିକ୍ଷା ରୂପକ ଅମୂଲ୍ୟ ସମ୍ପଦକୁ ଗ୍ରହଣ କରି ସମାଜ କଲ୍ୟାଣରେ ନିଜକୁ ନିୟୋଜିତ ହେବାକୁ ଅତିଥିବୃନ୍ଦ ପରାମର୍ଶ ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦୀର୍ଘ 3 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ବାର୍ଷିକ ଉତ୍ସବ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷ ଏଭଳି କାର୍ଯ୍ୟକ୍ରମ ଯୋଗୁଁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କ ମନରେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ବିନୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।